ବଢିଆ ପିଲାଟା ତୋର କିଛି ନା ପାଠ ପଢ କିଛି ନା। ଆଚ୍ଛା ଏଠି ରେଡ ଲେଖିନି ତୋର ବୁଝିଲୁ ନା ଏଇ ଏଟା ତ ଇ ହବ ଖାଲି ବୁଝିଲୁ ନା ଆର ଇ ଡି ତୁ ଆର ଏ ଡି ଲେଖିଦେଇଛୁ ଭୁଲରେ ଆଉ ବୁଝିଲୁ। ଆଚ୍ଛା ତୁ ସ୍କୁଲ ଲେଖିନି ଏ ଲେଖିଛୁ ତୋର ଏଟା ଭୁଲ ହେଲା। ତୋର କଣ ହବ ନା ଏଇ ଓ ଟା ଏଇଠି ଲେଖିବୁ ଏଇ ଓ ଟା ଏଇଠି ଲେଖିବୁ ବୁଝିଲୁ। ଆଉ ପଇସା କୋଉଦିନ ଦବୁ? ପଇସା କିଛି ନାହିଁ ପାଠ ପଢ ତବେ। ହଁ